ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ ମୋଟରସାଇକେଲ ମଧ୍ୟରେ ଧକ୍କା, ମୋଟରସାଇକେଲ ଚାଳକ ଗୁରୁତର। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜ୍ରେ ସ୍ୱାଗତ କରୁଛି, ମୁଁ କବେନ୍ଦ୍ର ରାଉତ। ଢେଙ୍କିକୁଟ NH-20ର ଚକାଡୋଳା ପେଟ୍ରୋଲ ପମ୍ପ ନିକଟରେ ଭୁବନେଶ୍ୱରରୁ କେନ୍ଦୁଝର ଫେରୁଥିବା ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ ନମ୍ବର OD-09-3519 ସହିତ ସମ୍ମୁଖରେ ଥିବା ହୁଣ୍ଡା ବାଇକ୍ ନମ୍ବର OD-09R-0699 ମଧ୍ୟରେ ଧକ୍କା ଲାଗିବାରୁ ମୋଟରସାଇକେଲ ଚାଳକ ଗୁରୁତର ହୋଇଛନ୍ତି। ଆଜି ଅପରାହ୍ନରେ ଏହି ଘଟଣା ଘଟିଛି। ତାଙ୍କ ଗୋଡ଼ ଓ ମୁଣ୍ଡରେ ଗୁରୁତର ଆହତ ଲାଗିଛି। ବସ୍ ପଛେ ପଛେ ଆସୁଥିବା ଢେଙ୍କିକୁଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ଗୁରୁତର ଆହତ ବାଇକ୍ ଚାଳକକୁ ପୋଲିସ ଗାଡ଼ିରେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଚାଳକ ଜଣକ କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ଢେଙ୍କିକୁଟ ପୋଲିସ ବାଇକ୍କୁ ଜବତ କରିଥିବା ବେଳେ ବସ୍ଟିକୁ ଏକ ଘଣ୍ଟା ଅଟକ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।